ଚତୁର୍ଦଶୋଦାସୀ ଶ୍ରୁତୋବାଚ। ଶ୍ରୁତ କହନ୍ତି ସ୍ନେହ ଭରେ ଶୁଣ ସକଳ ବିପ୍ରବରେ। ଅର୍ଜୁନ ରାଜାର ବଚନେ ଗଲେ ଯେ ଦ୍ୱାରକା ଭୁବନେ। ବନ୍ଧୁ ବାନ୍ଧବ ଦୃଢ଼ ଆସେ ସ୍ନେହ ଜଡ଼ିତ ମୋହ ପାଶେ। ମାୟା ମନୁଷ୍ୟ ରୂପେ ହରି ଚନ୍ଦ୍ରମେ ଗୃହ ବାସ କରି। ସଂସାର ଖେଳ ଘର ଝାର ବ୍ରହ୍ମା ଶଙ୍କରେ ଆଗୋଚର। ହେମନ୍ତ ବିଚାର ଅନ୍ତରେ ମିଳିଲେ ଦ୍ୱାରକା ନଗରେ। କେତେ ହେ ମାସ ତହିଁ ରହି କୃଷ୍ଣ ଚରଣେ ମନ ଦେଇ। ହେମନ୍ତେ ଗଲା ଦିନା କେତେ ଚଞ୍ଚଳ ମନ ଛନ ନିତେ। ଅର୍ଜୁନ ନ ମିଳିଲା ପାଶେ ଘୋର ଅଦ୍ଭୁତ ଦେଖି ତ୍ରାସେ। କାଳର ଦେଖି ବିପରୀତ ଅଧର୍ମ ପ୍ରାଣୀଙ୍କର ଚିତ। ପାପ ଆରମ୍ଭ କଲେ ଦମ୍ଭେ ଯନ୍ତ୍ରିତ କାମ କ୍ରୋଧେ ଲୋଭେ। ମିତ୍ର ସହୃଦ ସଙ୍ଗମିତ ଭ୍ରାତା ମାତୃ ଯେ ପିତୃଜ୍ଞାତି। ସ୍ୱାମୀ ଭାରିଜା ପିତୃ ତୁଲେ ଅଗ୍ନି ଯେ ଉଠଇ କନ୍ଦଳେ। ଅରିଷ୍ଟ ହୋଇଲା ଅନେକ ପ୍ରକାଶ ହୋଇ ନରଲୋକ। ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ନୃପ୍ରବର। ଭୀମସେନକୁ ରାଇ ପାଶେ କହନ୍ତି ଆଶ୍ୱସୀ ବିଶ୍ୱାସେ। ଯୁଧିଷ୍ଠିର ଉବାଚ। ଅର୍ଜୁନ ଦ୍ୱାରକା ଭୁବନେ ଗଲା ଯେ ବାନ୍ଧବ ସଦନେ। କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଜାଣିବା ପାଇଁ ନର ଅଙ୍ଗେ। ଏବେ ଶପଥ ମାସ ଗଲା ତେବେ ହଁ ଅର୍ଜୁନ ନଇଲା। ଏକି କେବଳ ବିପରୀତ ଏଣୁ ଚଞ୍ଚଳ ମୋର ଚିତ। କି ହେତୁ ମୋର ପାଶ ଛାଡ଼ି ଅର୍ଜୁନ ରହେ ଲୋଭେ ବଢ଼ି। ଏହା ତ ଜାଣି ନ ପାରଇ ଭୟେ ବିକଳ ମୋର ଦେହି। ପ୍ରଳୟ କାଳ ଶୂନ୍ୟ ପଥେ ନାରଦ କହି ଗଲେ ମୋତେ। ଦିଶଇ ସଂସାର ଉଚ୍ଛନ୍ନ କିବା ବହିଲେ ଭଗବାନ। ସେ ହରି ସ୍ନେହେ ଅପ୍ରମାଦେ ମୁହିଁ ବସିଲି ରାଜପାଦେ। ଧନ ସମ୍ପଦ ଆଦି ମୋର ସର୍ବ ସମ୍ପଦ ଚକ୍ରଧର। ସକଳ ପ୍ରଜା ମୋର ପାଦେ ଖଟନ୍ତି ଯାହାର ପ୍ରସାଦେ। ତାହାର ଭଲ ଭଲେ ମୋର ସେ ନାଥ ଶରଣ ସୋଦର। ଦେଖ ସ୍ୱଭାବେ ବକ୍ରୋଦର ଦିଶେ ଆକାଶ ଅନ୍ଧକାର। ତ୍ରିବିଧ ଆକାଶ ଉତ୍ପାତ ଏଣୁ ସଂଶୟ ମୋର ମତ। ଭୂମି ଆକାଶ ପ୍ରାଣ ମନ ଭୟେ କମ୍ପିଣ ଛନ ଛନ। ମୋହର ମନ ବୁଦ୍ଧି ଚିତ୍ତେ କମ୍ପେ କଦଳୀ ଯେନେ ବାତେ। କରଚରଣ ମୋଲୋଚନ ବାମେ ସ୍ଫରିତ ଘନ ଘନ। ମୋହର କମ୍ପ ଈଶ୍ୱରୀର ଦେଖି ପ୍ରତ୍ୟକ୍ଷ ବୃକ୍ଷେଦର। ହେ ରାଜ୍ୟ ବେଗେ ନାଶ ଯିବ ହେମନ୍ତ ନିକଟେ ହୋଇବ। ରବି ଉଦୟ କାଳେ ଆସି ଶୃଗାଳ ଯୂଥ ଯୂଥ ଦିଶି। ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରି। କରନ୍ତି ଭୟଙ୍କର ନାଦ ଏଣୁ ସୁଷୁଞ୍ଚ ପରମାଦ। କୁକୁର ମୋର ମୁଖ ଚାହିଁ ନିର୍ଭୟ ରୋଦନ କରଇ। ଶୃଗାଳ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଆବର ଶୁଭ ପ୍ରଶ୍ନ ଯେତେ ମୋତେ ଭ୍ରମନ୍ତି ବିପରୀତେ। ହେ ମୋର ଗଜ ଅଶ୍ଵ ଯେତେ ମୋତେ ଚାହାନ୍ତି ଅଶ୍ରୁ ନେତ୍ରେ। ଯମର ଦୂତ ପ୍ରାୟେ ଆସି ଉଲ୍ଲକ ମୋର ଆଗେ ବସି। ଶବଦେ କମ୍ପାଇବେ ଦିନି ମୋର ଗୃହାନ୍ତେ ଯାନ୍ତେ ତୁନି। ପ୍ରୀତି ଉଲ୍ଲକ କୁହ ନାଦେ ରୋଦଇ ଭୟଙ୍କର ଶବ୍ଦେ। ଏ ଶବ୍ଦ ନିଶ୍ଚେ ଶୂନ୍ୟ ମାଇ ପ୍ରଜାଏ ନ ରହିବେ କେହି। ଦେଖ ଏ ଧୂମ ଦଶ ଦିଶେ ଅନ୍ଧାର ଛନ୍ଦେ ମହିତ୍ରାସେ। ପର୍ବତ ତୁଲେ ବସୁନ୍ଧରି କମ୍ପାଇ ଘୋର ନାଦ କରି। ଗଗନେ ନିର୍ଘାତ ଶୁଭଇ ବିଜୁଳି ତେଜ ପ୍ରକାଶଇ। ବାୟୁ ପ୍ରକାଶେ ଖରତର ନିସ୍ତେଜ ଲୁଚେ ଦିନକର। ଧୂଳିରେ ଦିଶେ ଅନ୍ଧକାର ଶବଦେ କମ୍ପେ ତିନିପୁର। ରୁଧିର ବରଷନ୍ତି ମେଘେ ଆମିଷ ଗନ୍ଧ ଦଶ ଦିଗେ। ସୂର୍ଯ୍ୟର ନଦୀ ସହି ତେଜ ଗୃହ ସହିତେ ନିଶାରାଜ। ଦିଗ ଦିଶନ୍ତି ଧୂମମୟ ଘୋର ଅଦ୍ଭୁତ ଜାତ ହୁଏ। ଉଛୁଳି ଉଠି ନଦୀ ନଦ କରନ୍ତି ସିନ୍ଧୁ ପ୍ରାୟ ନାଦ। ଜନ୍ତୁଙ୍କୁ ମନ ସେହି ମତେ ଅଦ୍ଭୁତ ପୂରିତ ଜଗତେ। ଅନଳ ଜଳେ ଧୂମ ଧାର ଦିଶଇ ସବୁ ଅନ୍ଧକାର। ବସ୍ତାଏ କଲେ ସ୍ତନ୍ୟ ପାନ ଗାବେ ନ ପିଅନ୍ତି ଯେ ସ୍ତନ। ତୃଣ ନ ଚରି ଅଶ୍ରୁ ମୁଖେ ବୃଷଭ ଗର୍ଜେ ମନ ଦୁଃଖେ। ଭୟେ କରଇ ଘୋର ନାଦ ଦେଖ ଅଦ୍ଭୁତ ପରମାଦ।
ଦେବତା ପ୍ରତି ମାନ ଚଳେ, ଭାସନ୍ତି ତନୁ ସ୍ୱେଦ ଜଳେ। ଏ ଜନ ଜନ୍ତୁ ଯେତେ ଗ୍ରାମ, ନଗର ଆକାଶ ଉଦ୍ୟାନ, ଆଶ୍ରମ ଆଦି ଯେତେ ବର୍ଣ୍ଣେ, ମୁହିତ ଦେଖଇ ନୟନେ। ସର୍ବେ ଦିଶନ୍ତି ହତ ଶିରି, ଚଳ ଅଚଳ ବନଗିରି, ବାହ୍ୟ ଅନ୍ତରେ ସର୍ବ ଚାହିଁ, ମୁହିଁ ଏମନ୍ତ ବିଚାରଇ। ଶ୍ରୀକୃଷ୍ଣ ପାଦ ଲାଗି ମହି, ଅତି ସୁନ୍ଦର ବିରାଜଇ, ସେ ପାଦ ଅବା ଶୂନ୍ୟ ଗଲା, ଅବନି ଏମନ୍ତ ଦିଶିଲା। ଏମନ୍ତ କହି ଭୀମ ଆଗେ, ଧର୍ମନନ୍ଦନ ଉଦବେଗେ, ଭୟେ କମ୍ପନ୍ତି ଛନ ଛନ, ତତ୍କ୍ଷଣେ ମିଳିଲେ ଅର୍ଜୁନ। ରାଜା ଚରଣ ତଳେ ପଡ଼ି, ଅଜ୍ଞାନେ ନମସ୍କାର ହୁଡ଼ି, ଲୋଚନୁ ବହେ ଅଶ୍ରୁ ଜଳ, ଦେହେ ବ୍ୟାପିତ ଶ୍ରମ ଝାଳ। ଅର୍ଜୁନ ଦେଖି ଧର୍ମସୂତ, ତତ୍କ୍ଷଣେ ଛାଡ଼ି ଭୀମ ହସ୍ତ। ବନ୍ଧୁ ସୁହୃଦୟ ମଧ୍ୟେ ଥାଇ, ପୁଛନ୍ତି ଅର୍ଜୁନକୁ ଚାହିଁ, ନାରଦ ବଚନ ସୁମରି, ଭୟେ ଚିନ୍ତଇ ନରହରି। ଅର୍ଜୁନ ମୁଖ ଚାହିଁ ଭଣି, ଛନ୍ନ ବଚନେ ନୃପମଣି, ଛନ୍ନ ବଚନେ ନୃପମଣି, ଅର୍ଜୁନ ମୁଖ ଚାହିଁ ଭଣି। ଯୁଧିଷ୍ଠିର ଉବାଚ, ଶୁଣ ଅର୍ଜୁନ ସାବଧାନେ, ଦ୍ୱାରକାପୁର ବନ୍ଧୁ ଜନେ, ସୁଖେ ଅଛନ୍ତି ନା ସମସ୍ତେ, ଯାଦବେଶ୍ୱବଂଶ ସହିତେ। ପୁରେ ମୋହର ମାତାମହ, ସେ ଭଲେ ଅଛି ଟିକି କହ। ମାତୁଳ କ୍ରୂରର ତୁଲେ, ସୁଗୃହେ ଅଛନ୍ତି ନା ଭଲେ, ଦେବକୀ ଉଗ୍ରସେନ ଦୁଇ, ଭଲେ କିଛନ୍ତି ଦୁଇ ତହିଁ। ସାତ୍ୟକି ଆଉ ଦରଶନ, ଏ ଆଦି ମାତୁଳ ନନ୍ଦନ, ଶମ୍ଭ ସହିତେ ହଳଧର, କହ କୁଶଳ ତାହାଙ୍କର। ଯାଦବ ବଂଶେ ମହାରଥ, ପ୍ରଦ୍ୟୁମ୍ନ ରୁକ୍ମଣୀର ସୁତ, ତାର କୁମର ଅନିରୁଦ୍ଧ, ଅତି ଭୀମାର ମହାଯୋଦ୍ଧ। ଶୁଭେଣ ସୁଭଦ୍ରା ସହିତେ, ଭଲେ କିଛନ୍ତି କୃଷ୍ଣ ସୁତେ। ବୃଷଭ ଆଦି ମହାବୀରେ, ସୁଖେ କି ଅଛନ୍ତି ନଗରେ। ଉଦ୍ଧବ ଆଦି ମନ୍ତ୍ରୀ ଯେତେ, ସୁଖେ ଅଛନ୍ତି ନା ସମସ୍ତେ। ସୁନନ୍ଦ ନନ୍ଦ ଆଦି ଯେତେ, ରାମ ଗୋବିନ୍ଦଙ୍କ ସହିତେ। ନିଶ୍ଚିନ୍ତେ ଭବନେ ଅଛନ୍ତି, ଆମ୍ଭ କୁଶଳ ପଚାରନ୍ତି। ଗୋବିନ୍ଦ ଅଛନ୍ତି ନା ଭଲେ, ଶୁଭେ ଭ୍ରାତା ରାମର ତୁଲେ। କରୁଣା ସିନ୍ଧୁ ନନ୍ଦ ବାଳ, ବ୍ରହ୍ମାଣ୍ଡ ଭକତ ବତ୍ସଳ। ବ୍ରହ୍ମାଣ୍ଡ ଭକତ ବତ୍ସଳ, କରୁଣା ସିନ୍ଧୁ ନନ୍ଦ ବାଳ। ବନ୍ଧୁ ବାନ୍ଧବ ତୁଲେ ବସି, ସ୍ୱଧର୍ମ ମଧ୍ୟେ ବ୍ରହ୍ମ ରାଶି। ଏକ ମଣ୍ଡଳେ କ୍ଷମା ଅର୍ଥେ, ଯାହାର ଜନ୍ମ ଏ ଜଗତେ। ସେ ହରି ଅଛନ୍ତି ନା ଭଲେ, ରୋହିଣୀ ସୁତ ରାମ ତୁଲେ। ଯାଦବେ ବିଷ୍ଣୁ ତେଜ ଧରି, ତାହାର ଭୁଜ ଆଶ୍ରେ କରି। ମହାପୁରୁଷ ଯୋଗ ବନ୍ଦେ, କ୍ରୀଡ଼ନ୍ତି ପରମ ଆନନ୍ଦେ। ତାର ଚରଣେ ସେବା କରି, 16 ସହସ୍ର ଯେତେ ନାରୀ। ସତ୍ୟାର ତୁଲେ ଇନ୍ଦ୍ର ଜିଣି, ନନ୍ଦନ ବନୁ ଚକ୍ର ପାଣି। ବେଳେ ଆଣିଲେ ପାରିଜାତ,
लीଳାରେ ଜିଣି ପୂଜୁଥ ଯାହା ବିଳାସେ ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜେ ହରି ସହସ୍ର ସଂଖ୍ୟା ପରିମାଣି ନାରୀଙ୍କି ଦେଲେ ଚକ୍ର ପାଣି ଯାହାର ଭୁଜ ଦଣ୍ଡ ବେଳେ ଯଦୁ ଅଜୟ ମହି ତଳେ ନିର୍ଭୟେ ଜଗତେ ଭ୍ରମନ୍ତି ପାଦେଷୁ ଧର୍ମ ଆଚରନ୍ତି हे भ्रात ଶୁଣ ମହାଭୁଜ ତୁମତେ ଦିଶୁ ହତ ତେଜ ଲଭିଲା ଶସ୍ତ୍ର କେଣେ ଗଲା ତୋତେ ଅବଜ୍ଞା କେବେ କଲା ତୋର ପ୍ରବେଶ ମନେ ଚିନ୍ତା ଯେଣୁ ତୁ ଦିଶୁ ମଳିନତା କେବେ ଉସନା ମଙ୍ଗଳେ ତୋତେ ସ୍ଥାପିଲା ବାକ୍ୟ ବଳେ ଅର୍ଥ ପ୍ରାଣୀଙ୍କୁ ଦେବା କଲୁ ମାଗନ୍ତେ କିୟ ବାନ ଦେଲୁ ବୃଦ୍ଧ କୃପଣ ନିରିମାଖି ସ୍ତ୍ରୀ ବାଳକ ଗୋରୁ ଦେଖି ରୋଗ ପାତକେ ଯେ ରୋଦନ୍ତି ଯେହବା ଶରଣ ପଶନ୍ତି ଏହାକୁ ଦୟାବାନ କଲୁ ତେଣୁ ଅଶୁଭ ତୁ ଦିଶିଲୁ ଅଗମେ କଲୁ ବାଗମନ କିବା ହରିଲୁ ସ୍ତ୍ରୀ ଧନ ମାର୍ଗେ ଆସନ୍ତେ ମନ ଛଳେ କେବା ଜାଣିଲା ତୋତେ ବଳେ ବାଳ ବୃଦ୍ଧଙ୍କୁ ନ ଭୁଞ୍ଜାଇ ଅଗ୍ରେ ଭୁଞ୍ଜିଲୁ ଅବା ତୁହି ଅତିଥି ଭୋଜନ ନ କରି କିବା ଭୁଞ୍ଜିଲୁ ଜ୍ଞାନ ହରି କିବା ନିନ୍ଦିତ କର୍ମ କଲୁ ଯେଣୁ ତୁ ଏମନ୍ତ ଦିଶିଲୁ କିବା ସେ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର ତାହାର ଶୂନ୍ୟ ଶୂନ୍ୟ ମହି ହେମନ୍ତ ପ୍ରାୟ ମୁମଣଇ କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ इति श्रीमद्भागवते महापुराणे पारमहंस्यां संहितायां वैशाख्यां प्रथमस्कन्धे युधिष्ठिर प्रश्ने नाम चतुर्दशोऽध्यायः समाप्तः।